ଆମେମାନେ ଆଜି ଭିତରକନିକା ବୁଲିବାକୁ ଆସିଥିଲୁ। ଚାଲ ଯିବା ଦେଖିବା ଭିତରକନିକାରେ ଆଜି ଆମେ କ'ଣ କ'ଣ ଦେଖୁଛେ। ଦେଖନ୍ତୁ, ଆମେ ଏହାର ଏଣ୍ଟ୍ରି ଗେଟ୍ ହେଲା ପରେ ଆମକୁ 40 ଟଙ୍କା ଦେବାକୁ ପଡ଼ିଥିଲା ଏହାର ଏଣ୍ଟ୍ରି ପାଇଁ। ଏହାପରେ ଏହାର କିଛି ସୁବିଧା ସୁଯୋଗ ଅଛି ବୋଲି ଆମେ ଆଉ ଜାଣିନଥିଲୁ। କିନ୍ତୁ ତା ଭିତରକୁ ଗଲା ପରେ ଫାଷ୍ଟ ଏଇଠି ଆମେ ଗୋଟେ ଫରେଷ୍ଟ ଅଫିସ୍ ଦେଖିଥିଲୁ। ତାପରେ ଆମେ ଚାଲି ଚାଲି ଆଗକୁ ଗଲୁ ଯେ କେମିତି କ'ଣ କୁମ୍ଭୀର ଦେଖିବା। ତେବେ ଆଜିର ଦିନଟା ଆମ ପାଇଁ ଟିକେ ବୋଧେ ଠାକୁରଙ୍କ ମାନେ କିଛି ଗୋଟେ ଅସୁବିଧା ଯୋଗୁଁ ଆଜି ବୋଟିଂର ସୁବିଧା ବନ୍ଦ ଥିଲା। ସେଥିପାଇଁ ତ ଆମେ କୁମ୍ଭୀର ଦେଖିପାରୁନଥିଲେ। କିନ୍ତୁ ଏଇ ଯେଉଁ ଘରଟା ଦେଖୁଛନ୍ତି ବର୍ତ୍ତମାନ, ଏଠି ଆମେ କିଛି ଛୋଟ ଛୋଟ କୁମ୍ଭୀରମାନଙ୍କୁ ଦେଖୁଥିଲେ, ଦେଖିଛନ୍ତି। ଆସନ୍ତୁ, ତା ଭିତରେ ଦେଖିବା। ଦେଖନ୍ତୁ, ଛୋଟ ଛୋଟ କୁମ୍ଭୀର ଛୁଆମାନଙ୍କୁ ଏ ଘର ଭିତରେ ରଖା ହେଇଛି। ଏମିତି ବହୁତ ସାରା କୁମ୍ଭୀରମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ରଖା ହେଇଥିଲା। ପରେ ଆମେ ଟିକେ ଆଗକୁ ଗଲା ପରେ ଏମିତି ଗୋଟେ ହରିଣଟି ଆମ ଆଗରେ କ୍ରସ୍ କରିଥିଲା ଏବଂ ଦେଖନ୍ତୁ, ସେ ଆମକୁ କିପରି ଅନଉଛି ଠିଆ ହେଇକି। ବହୁତ ଉତ୍କଣ୍ଠାର ସହିତ ଆମକୁ ଦେଖିଲା ପରେ ସେ ଧୀରେ ଧୀରେ ସେ ଜଙ୍ଗଲ ଭିତରେ ଗାୟବ ହେବାକୁ ଆରମ୍ଭ କଲା। ତଥାପି ସେ ଆମକୁ ଅପେକ୍ଷା କରିଥିଲା ବା ଯେମିତି କିଛି ଆମକୁ ଡାକୁଥିଲା। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ମଜାରେ ସେ ହରିଣଟି ଆମକୁ ଅନେଇଛି। ଆପଣ ଦେଖିବେ, ଧୀରେ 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 ଦେଖନ୍ତୁ, ସେ ଏଇ ଜଙ୍ଗଲ ଭିତରେ କେଉଁଠି ଗାୟବ ହେଇଯିବ। ଦେଖିପାରିବେ ଆପଣମାନେ, ଦେଖିପାରୁଛନ୍ତି ତ ନିଶ୍ଚୟ ଭାବେ। ଦେଖନ୍ତୁ, ଗାୟବ ହେଇଗଲା। ଏହାପରେ ଆମେ ଆଗକୁ ଚାଲିଲୁ ଯେ କାଳେ ଆମେ କିଛି କୁମ୍ଭୀର ବୋଟିଂ ବିଷୟରେ ଜ୍ଞାନ ପାଇବା। ଦେଖିଲା, ସେଦିନ ବୋଟିଂ ବନ୍ଦ ଥିଲା। ମୁଁ ତୁମକୁ ମୂଳରୁ ବି କହିଛି। ଆପଣ ଦେଖିପାରୁଥିବେ, ବହୁତ ଲୋକ ଏଠି ବୋଟିଂ ପାଇଁ ଅପେକ୍ଷା କରିଥିଲେ। ବହୁତ ଲୋକ ଏଠି ବହୁତ ବିରକ୍ତି ଭାବ ମଧ୍ୟ ପ୍ରକାଶ କରିଥିଲେ ଯେ ଆଜି କାହିଁକି ବୋଟିଂ ବନ୍ଦ ଅଛି। ତେବେ ଯାହା ବି ହେଉ, ବୋଟିଂ ହେଇପାରିଲାନି। କିନ୍ତୁ ଆମେ ତା ଭିତରେ ଏଇଭଳି ସେ ଜଙ୍ଗଲ ଭିତରେ ଆମେ ହେନ୍ତାଳ ବଣ ଆଡ଼କୁ ଚାଲିଲୁ। ହେନ୍ତାଳ ବଣ ଆମେ ଗଲାବେଳେ ଆମେ ଦୁଇ ଭାଇ ବହୁତ ମଜା କରିଥିଲୁ। ତା ଭିତରେ ହରିଣ ବହୁତ ସଂଖ୍ୟାରେ ଆମେ ଦେଖିବାକୁ ପାଇଲୁ, ଯେଉଁମାନେ କି ନ୍ୟାଚୁରାଲି ବୁଲୁଛନ୍ତି। ତେବେ ଆପଣମାନେ ଏ ଦୃଶ୍ୟକୁ ଏନ୍ଜୟ କରନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ନିଶ୍ଚୟ। ଏବଂ ଥରେ ଭିତରକନିକା ବୁଲି ଆସନ୍ତୁ। ଏହା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଓ ଗୌରବ ବୋଲି ଆମେ ଧରୁ। ଏବଂ ତୁମକୁ ନିଶ୍ଚୟ ଏଠି କୁମ୍ଭୀର ଏବଂ ହରିଣ ଏବଂ ସାପ ବି ଆମେ ଦେଖିଥିଲୁ। ବିଭିନ୍ନ ପ୍ରକାର ସାପ ବି ଜଙ୍ଗଲ ଭିତରେ ଦେଖିବାକୁ ମିଳିଯିବ। ରଖୁଛୁ।